ଆମର ଯେଉଁ ନନଭେଜ୍ ହେଲେ ସ୍ପେଶାଲ ଥାଳି ଯେଉଁଟାକି ବାହୁବଳି ଥାଳି, ସେ ବାହୁବଳି ଥାଳିରେ ଆପଣ ପାଇବେ ନନଭେଜ୍ ପାଇବେ 9 ପ୍ରକାର, ଯେଉଁଟାକି ମାଛ, ଚିକେନ୍, ମଟନ୍, ଅଣ୍ଡା, ଦେଶୀ, ପ୍ରନ୍, ଘାଣ୍ଟ ଆଉ ଶୁଖୁଆ, ଯେଉଁଟାକି ନନଭେଜ୍ର କେଉଁ ଆଇଟମ୍ ଆପଣଙ୍କର ମାନେ ନାହିଁ ବୋଲି କହିବେ, ସବୁ ଆଇଟମ୍ ଧର ରହିଲା। ଭେଜ୍ ରହିବେ 15 ପ୍ରକାର, ଯେଉଁଟା ଗୋଟେ ଷ୍ଟାର୍ଟର ରହିବେ 6 ପ୍ରକାର, ଟୋଟାଲ ଥାଳିଟା ହେଉଛି ଆପଣଙ୍କ 30ଟା ଆଇଟମ୍। କୌଣସି ଗୋଟିଏ ଆଧାରେ ଡିଶ୍ ଆପଣଙ୍କୁ ଖରାପ ଲାଗିବନି, ଲାଗିବ ଯେ ଘରେ ରୋଷେଇ ହେଇଛି। ଏଇଟା ହେଉଛି ନର୍ମାଲ ବାହୁବଳି, ସେଇଟା ଆଡ୍ ହେଇଗଲା ସ୍ପେଶାଲ ବାହୁବଳି। ଯଦି ବି ବାହାରୁ କିଏ ଡେଲିଗେଟ୍ସ କିଏ କେଉଁ କଲିଗ୍ସ ମାନେ ଯେଉଁମାନେ ବାହାରୁ ଆସୁଛନ୍ତି ଓଡ଼ିଶାରୁ, ଯଦି ଓଡ଼ିଶାର ଟିପିକାଲ ଅଥେଣ୍ଟିକ୍ ଖାଇବା ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି ପଳେଇ ଆସନ୍ତୁ। ଆଜି ଆସି ଆମର ପହଞ୍ଚି ଯାଇଛି କ'ଣ ସ୍ପେଶାଲ ବାହୁବଳି ଥାଳି, ମାନେ କେତେ ବଡ଼ଟା ଦେଖିପାରୁଥିବେ ବାହୁବଳି ଥାଳି। ଆଜି ତ ମୁଁ ଏକା ଖାଇପାରିବିନି ଥାଳି, ତ ଆମର ରହୁଛି କଟପ୍ପା, ମୁଁ ହେଉଛି ବାହୁବଳି, ତ ସ୍ପେଶାଲ ବାହୁବଳି ଥାଳି ଖାଇକି ହିଁ ରିଭ୍ୟୁ ଦିଆହେବ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଭିଡ଼ିଓ। ତ ଭୁବନେଶ୍ୱର ଭିତରେ ତ ଆପଣମାନେ ବହୁତ ପ୍ରକାର ଥାଳି ଖାଇଥିବେ, ତ ଆଜି ଆମେ ଟ୍ରାଏ କରିବା ଭୁବନେଶ୍ୱର ଭିତରେ ପୁରାପୁରି ୟୁନିକ୍ ନନଭେଜ୍ ବାହୁବଳି ଥାଳି। ତ ଚାଲନ୍ତୁ ଯିବା ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି ଯଦି ଇନଷ୍ଟାଗ୍ରାମ୍ ବି ଫଲୋ କରିଦିଅନ୍ତୁ। ଚାଲନ୍ତୁ ଯିବା। ଚାଲନ୍ତୁ ଭାଇମାନେ କଥା ହେବା ଆଜି ଭିଡ଼ିଓର ସ୍ପନ୍ସର୍ସ ବିଷୟରେ। ତ ଆଜି ଭିଡ଼ିଓକୁ ସ୍ପନ୍ସର୍ କରିଛନ୍ତି T20 ୱିନ୍ ଗେମିଂ ଆପ୍ସ, ଯେଉଁଟାକି ହେଉଛି ଆମ ଇଣ୍ଡିଆର ପୁରାପୁରି ଲିଗାଲ୍ ଆଉ ସେଫ୍ ଗେମିଂ ଆପ୍ସ, ଯେଉଁଥିରେ କି ଆପଣମାନେ ଘରେ ବସିକି ପଇସା ଇନକମ୍ କରିପାରିବେ। ତ ସବୁଠୁ ବଢ଼ିଆ ଜିନିଷ ଏଥିରେ ହେଉଛି କ'ଣ, ଆପଣମାନଙ୍କୁ ଏଥିରେ କଷ୍ଟମର ସର୍ଭିସ୍ ମିଳିବ 24x7, ଯେଉଁଥିରେ କି ଆପଣମାନେ ୱିଦ୍ରୋଲ୍ ଆଉ ଯେଉଁ ଡିପୋଜିଟ୍ ସେଇଟା ପୁରାପୁରି ଫାଷ୍ଟ ଆପଣ କରିପାରିବେ। ତ ଆଉ ଗୋଟେ ବେଷ୍ଟ ଜିନିଷ ଏଥିରେ କ'ଣ, ଯେତେବେଳେ ଆପଣ ସାଇନ୍ ଅପ୍ କରିବେ ତ ଆପଣମାନଙ୍କୁ 109 ଟଙ୍କା ଆପଣମାନଙ୍କୁ ପୁରା ଫ୍ରିରେ ମିଳିବ, ତ ଗୋଲ୍ଡ କଏନ୍ ମଧ୍ୟ ଆପଣମାନେ ଜିତିପାରିବେ। ତ ଏଇ ଗେମ୍କୁ ମୁଁ ବି ଖେଳୁଛି, ଆପଣମାନେ ମଧ୍ୟ ଖେଳିକି ପଇସା ଇନକମ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ତ ଭାଇମାନେ ଆପଣମାନେ ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ଇନ୍ଫୋସିଟିଆଡ଼ୁ ଆସିଲେ, ଇନ୍ଫୋସିଟିଆଡ଼ୁ ଆସିଲା ପରେ ଏଇଟା ହେଉଛି ଗୋଟେ ଏକା ଆମର ଗ୍ରୀନ୍ସ ଲେଖା ହେଇଛି, ମାନେ ନନଭେଜ୍ ୱାର୍ଲ୍ଡ ଯେଉଁ ଯିବା ପାଇଁ। ତ ଏଇଭଳି ଆପଣଙ୍କୁ ବସିବାର ଅଛି, ଏଇପଟେ ଆପଣଙ୍କୁ ବସିବାର ଅଛି, ନନଭେଜ୍ ୱାର୍ଲ୍ଡ ସେଇଟା ହେଉଛି ରାସ୍ତାଟା। ତ ଭାଇମାନେ ଆପଣମାନେ ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ନନଭେଜ୍ ୱାର୍ଲ୍ଡ ଆଡ଼ୁ ଆସିଲେ, ଏପଟେ ଆସିଲା ପରେ ଦେଖିପାରୁଥିବେ ଏଇଠି ଗୋଟେ ଲେଖା ହେଇଥିବ ଖଣ୍ଡାଇ ପ୍ୟାଲେସ୍, ଖଣ୍ଡାଇ ପ୍ୟାଲେସ୍ ପାଖରେ ଏଇଠି ଦେଖନ୍ତୁ ଏମିତି ଗୋଟେ ଅଛି, ଏଇଠି ଆମର ବାହୁବଲି ଫଟୋ ମରାହେଇଛି। ତ ଏଇଟା ହିଁ ହେଉଛି ଲୋକେସନ୍, ଆହୁରି ଭିତରକୁ ହିଁ ଯିବେ, ଠିକ୍ ଅଛି। ଏଇପଟୁ ଆପଣ ଆସିଲେ ମୁଁ ଦେଖିଲି, ଯେଉଁଠୁ ଆସିବେ ଏପଟୁ ଆସିକି ଏଇଟା ହେଉଛି ଇଏ ରେଡ଼ି। ଏଇଟା ହେଲା ପ୍ଲେନ୍ ରାଇସ୍, ପ୍ଲେନ୍ ରାଇସ୍, ଲେମନ୍ ରାଇସ୍, ଏଇଟା ହେଲା ଲେମନ୍ ରାଇସ୍, ଲେମନ୍ ରାଇସ୍, ଏଇଟା ହେଲା ମଟନ୍, ଏଇଟା ମଟନ୍ଟା ଆଜ୍ଞା, ଏଇଟା ପ୍ଲେନ୍ ରାଇସ୍ଟା, ହଁ ଏଇଟା ହେଲା ଦେଶୀ ଚିକେନ୍, ଦେଶୀ ଚିକେନ୍ ଆଜ୍ଞା, ଏଇଟା ହେଲା ପ୍ରନ୍ ଚିଙ୍ଗୁଡ଼ି, ଏଇଟା ହେଲା ଏଗ୍, ଏଗ୍ ଏଇଟା, ହଁ ଏଇଟା ହେଲା ବ୍ରଏଲର୍ ଚିକେନ୍, ବ୍ରଏଲର୍ ଚିକେନ୍ଟା, ଏଇଟା ହେଲା ଘାଣ୍ଟ, ନା ମାଛ ମାଛ ମାଛ, ଏଇଟା ମାଛ ମାଛ ମାଛ, ଏଇଟା ମାଛ ଘାଣ୍ଟ, ହଁ ଆଚ୍ଛା ମାଛ ଘାଣ୍ଟ, ଏଇଟା ହେଲା ପୋଇ ଘାଣ୍ଟ, ପୋଇ ଘାଣ୍ଟ ଆଜ୍ଞା, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ପୋଇ ଚିଙ୍ଗୁଡ଼ି, ହଁ ଚିଙ୍ଗୁଡ଼ି ପଡ଼ୁଛି, ହଁ ଛୋଟ ଚିଙ୍ଗୁଡ଼ି, ସ୍ମଲ୍ ଚିଙ୍ଗୁଡ଼ି, ଏଇଟା ଚିଲି ଫିସ୍, ଚିଲି ଫିସ୍ ଆଜ୍ଞା, ଏଇଟା ହେଲା ଦହି ବାଇଗଣ, ଦହି ବାଇଗଣ ନା ଆଜ୍ଞା, ଆଳୁ କୋବି ଭଜା ଭଜା, ଏଇଟା ହେଲା ଛୁଇଁ ବେସର, ଛୁଇଁ ବେସର, ହଁ କେବଳ ଛୁଇଁ ବେସର, ହଁ କେବଳ ଛୁଇଁ ବେସର, ଏଇଟା ହେଲା ମସରୁମ ମସଲା, ଏଇଟା ହେଲା ମିକ୍ସ ଭେଜିଟେବୁଲ, ଭେଜିଟେବୁଲ ଆଉ ଭଜାଟା, ଇଏଟା ହେଲା ପୋଟଳ କୁର୍ମା, ପୋଟଳ କୁର୍ମା, ପୋଟଳ କୁର୍ମା ଆଜ୍ଞା, ଏଇଟା ହେଲା ମିକ୍ସ ଭେଜ୍, ମିକ୍ସ ଭେଜ୍ ଆଜ୍ଞା, ଏଇଟା ହେଲା ପନିର, ପନିରଟା, ହଁ ଏଇଟା ହେଲା ଡାଲ ଫ୍ରାଏ, ନର୍ମାଲ ପ୍ଲେନ୍ ଡାଲଟା, ହଁ ଡାଲ ଫ୍ରାଏ, ଏଇଟା ଖିରି, ଏଇଟା ଖିରି, ଏଇଟା ହେଲା ସୁଇଟ ମିଠା, ଏଇଟା ମିଠା ଲିମ୍କାଟା, ଏଇଟା ହଁ ଶାଗ ଭଜା, ଏଇଟା ହେଲା କାଟା ଉଲକ,
ପିକଲ ଏଇଟା ରୁଟି ଠିକ ଅଛି। ଆମ ସହିତ ଭାଇ ଅଛନ୍ତି, ଭାଇ ଆପଣଙ୍କ ନାଁଟା? ମନୋଜ ସାହୁ। ଆଜ୍ଞା, ଆପଣଙ୍କର ଏଇଟା ଯେଉଁ ରହୁଛି ମାନେ ଯେଉଁ ବାହୁବଳି ଖେଳିବା ଯେଉଁ ଗୋଟେ ସିଷ୍ଟମ୍ କରିଛନ୍ତି, ମାନେ କେତେ ପ୍ରକାର କ'ଣ ଆଇଟମ୍ ରହୁଛି, କେମିତି? ଦେଖନ୍ତୁ, ଆମ ପାଖରେ ମାନେ 6ଟାରୁ ଆମେ 30ଟା ସିଷ୍ଟମ୍ ରଖିଛୁ, ଯେଉଁଟାକି ଆପଣ ଗୋଟେ ଲୋକ ଆସିଲେ 99ରେ 6ଟା ପାଇବ ଆଇଟମ୍ ଖାଇବ, ଯେଉଁଟା ଗୋଟେ ନନଭେଜ୍ ରହିବ। 199ରେ ରହିବ ଆପଣଙ୍କର 2ଟା ନନଭେଜ୍, ସେଇଟା ହେଉଛି 12ଟା ଆଇଟମ୍, ସେଇଟା ହେଉଛି 199। ଆପଣଙ୍କର ହେଉଛି 18ଟା ଆଇଟମ୍ ରହିବ, ସେଥିରେ ଆଉ ଗୋଟେ ନନଭେଜ୍ ଆଡ଼୍ ହେବ, ଯେଉଁଟାକି ଆପଣଙ୍କର ହେଉଛି 299। ଆଉ 399 ଆପଣଙ୍କର 24ଟା ଆଇଟମ୍, ତା'ଦେହରେ ଆଉ ଗୋଟେ ନନଭେଜ୍ ଆଇଟମ୍ ହେବ। ବାକି ହେଉଛି 499, ଯେଉଁଟା ଆମର ହେଉଛି ନନଭେଜ୍ ବାଲା ସ୍ପେଶାଲ ଥାଳି, ଯେଉଁଟାକି ବାହୁବଳି ଥାଳି। ସେ ବାହୁବଳି ଥାଳିରେ ଆପଣ ପାଇବେ ନନଭେଜ୍ ପାଇବେ 9 ପ୍ରକାର, ଯେଉଁଟାକି ମାଛ, ଚିକେନ୍, ମଟନ୍, ଅଣ୍ଡା, ଦେଶୀ, ପ୍ରନ୍, ଘାଣ୍ଟ ଆଉ ଶୁଖୁଆ, ଯେଉଁଟାକି ନନଭେଜ୍ର କେଉଁ ଆଇଟମ୍ ଆପଣ ମାନେ ନାହିଁ ବୋଲି କହିବେ, ସବୁ ଆଇଟମ୍ ଦେହ ରହିଲା। ଭେଜ୍ ରହିବେ 15 ପ୍ରକାର, ଯେଉଁଟା ଗୋଟେ ଷ୍ଟାର୍ଟର ରହିବ 6 ପ୍ରକାର। ଟୋଟାଲ ଥାଳିଟା ହେଉଛି ଆପଣଙ୍କର 499, 30ଟା ଆଇଟମ୍। ଆମର 12ଟାରୁ ରହୁଛି ଆପଣଙ୍କର 4ଟା ବେଳିଆ ରହୁଛି, ଆଉ ଯେଉଁଟାକି ସନ୍ଡେ ଆଉ ବୁଧବାର ଆଉ ଶୁକ୍ରବାର 3 ଦିନ କରାହେଉଛି। 3 ଦିନ ହିଁ ଓନ୍ଲି ହେଉଛି? ହଁ। ଆଚ୍ଛା, ଓନ୍ଲି 12ରେ ହିଁ ହେଉଛି ନା? ଆଜ୍ଞା, ଲୋକେସନ୍ ଆମର ପଟିଆ ଛକରୁ ଇନ୍ଫୋସିଟି ରୋଡ଼ରେ ପଡ଼ିବ। ଆଉ ଭାଇ, ଆପଣ ଯେଉଁ କହୁଥିଲେ ଯେଉଁ 1000 ରୁପିଜ୍ ଗୋଟେ ଆସୁଛି ଥାଳି, ତା ଯେଉଁଟା ହେଉଛି ପୁରା ନନଭେଜ୍ ୱାଲା ସ୍ପେଶାଲ ଥାଳି, ଯେଉଁଟାକି 30ଟା ଆଇଟମ୍ ପରେ ଆପଣଙ୍କ ରହିବ କ୍ରାବ୍ ରହିବ, ଗୋଟେ ତନ୍ଦୁରୀ ପିସ୍ ରହିବ, ଗୋଟେ ପାମ୍ପଲେଟ୍ ପିସ୍ ରହିବ, ସେଇଟା ହେଉଛି 99.99, ମାନେ 999। 4 ଜଣ ଖାଇବେ? ଆଜ୍ଞା ଆଜ୍ଞା। ଏଇ ଯେଉଁ ବାହୁବଳି ଥାଳିଟା କେତେ ଜଣ ଖାଇପାରିବେ? ମାନେ ଆମେ 2 ଜଣଟା ମାନେ ଆଲାଉ କରୁଛୁ, ବଟ୍ ତାକୁ ଚାହିଁଲେ ବି ଅଧିକ 3 ଜଣ ଜାଣିବାକୁ ଖାଇପାରିବେ। ହଁ, ଏଇଟା ଆମର ଆସିଗଲା, ଦେଖନ୍ତୁ ପ୍ରିପାରେସନ୍। ଭାଇ, ଏଇ ଯେଉଁ ଆଇଟମ୍ ଗୁଡ଼ା ଅଛି ମାନେ ଥରେ ମାନେ ଧର ସରିଲା ପରେ ଦିଆହେବ ନା ଆଉ କ'ଣ? ୱାନ୍ ଟାଇମ୍। ଓକେ, ଯେତିକି ଆଇଟମ୍ ସବୁ ୱାନ୍ ଟାଇମ୍ ରାଇସ୍ଟା ଆଡ଼ିସନାଲ୍ ସେ କେତେ କ'ଣ? 50 ଟଙ୍କା ପଡ଼ିବ କେବଳ ରାଇସ୍? 50 ଟଙ୍କା। ଆଚ୍ଛା, ରାଇସ୍ ଖାଲି ନା ତା ସହ ଏକ୍ସଟ୍ରା ବି କ'ଣ ଦିଆ? ଗୋଟେ 2ଟା ଆଇଟମ୍ ନାହିଁ, ଯାହା ଏକ୍ସଟ୍ରା ନେବେ ଖାଲି ଡାଲିଟା ଦିଆହେବ, ଖାଲି ରାଇସ୍ ଆଉ ଡାଲି। ଆଚ୍ଛା, ଏକ୍ସଟ୍ରା ରାଇସ୍ ନେଲେ ତ ଡାଲିଟା ଏଇଟା କମ୍ପ୍ଲିମେଣ୍ଟ୍ରେ ଆଉ ଥରେ ଦିଆହେବ ଆପଣ, ଏକ୍ସଟ୍ରା ଗୋଟେ 2ଟା ଦିଆହେବ। ଦିଆହେଲା ଅଣ୍ଡା, ଅଣ୍ଡା ତ ଆଜି ଆସି ଆମର ପହଞ୍ଚିଯାଇଛି କ'ଣ ସ୍ପେଶାଲ ବାହୁବଳି ଥାଳି, ମାନେ କେତେ ବଡ଼ଟା ଦେଖିପାରୁଥିବେ ବାହୁବଳି ଥାଳି। ଆଜି ତ ମୁଁ ଏକା ଖାଇପାରିବିନି ଥାଳି, ତ ଆମର ରୁବୁବାବୁ ଆଜି ଅଛନ୍ତି, ରୁବୁବାବୁ ହେଉଛନ୍ତି ଆଜି କଟପ୍ପା, ମୁଁ ହେଉଛି ବାହୁବଳି, ତ ସ୍ପେଶାଲ ବାହୁବଳି ଥାଳି ଖାଇକି ହିଁ ରିଭ୍ୟୁ ଦିଆହେବ। ଭାଇ କ'ଣ ବେଶୀ କିଛି ନାହିଁ, 2 ଜଣ ଚାହିଁଲେ ଖାଇପାରିବେ, କିନ୍ତୁ ଆମର ଆଜି ଗୋଟେ କ'ଣ କହିଲ ଏ ସବୁକୁ କମ୍ପ୍ଲିଟ୍ କରାଯାଇଛି, ନହେଲେ ଭଲ ଲାଗିବନି। ହେଲା, ଯେତିକି ଆଇଟମ୍ ଦିଆହେଇଛି ସବୁ ଖାଇବୁ ଟୋଟାଲ, ଆଉ ଭେଜ୍ ନନଭେଜ୍ ମିଶିକି ଅଛି। ମେନ୍ ହେଲା ନନଭେଜ୍ ପାର୍ଟି ଆମର ଆଜି ଚିକେନ୍, ମଟନ୍, ଏ 2ଟା ଆମର ସଫା କରିବା ଦରକାର, ଆଉ ଯାହା ସାଇଡ଼୍ ଆଇଟମ୍ ଟିକେ ଭେଜ୍ର ଆକୁ ଆମେ ଖାଇ ମଟନ୍ ଆଗ ନନଭେଜ୍ ଖାଇକି ସଫା କରିଦେବା ଆଜି ରବିବାର, ମାନେ ଆଜି ନନଭେଜ୍ ସଫା କର, ସଫା ହେବ ନନଭେଜ୍। ହେଲା, ଆଇଟମ୍ ହେଉଛି ଟୋଟାଲ ଥାଳିଟା ମୁଁ ପୁରା ଫାଷ୍ଟରୁ କହିଦେଉଛି ଆଇଟମ୍, ଷ୍ଟାର୍ଟର୍ ଆଇଟମ୍ 6ଟା ଖଣ୍ଡ ରହୁଛି। ଏଇଟା ଗୋଟେ ପ୍ଲେଟ୍ରେ ଦେଇଛନ୍ତି, ଭାତ ଗୋଟେ ଦେଇଛନ୍ତି, ପ୍ଲେନ୍ ରାଇସ୍ ଗୋଟେ, ଆଉ ଏଇଟା ଲେମନ୍ ରାଇସ୍, ଆଉ ତା ସହ ପୁରୀ 2ଟା ଦେଇଛନ୍ତି, ପାମ୍ପଡ଼ ଏଇଟା ଭଜାଟା ଗୋଟେ, ଆଉ ସଜନା ଛୁଇଁ ଭଜାଟା, ଏଇଟା ରୁଟି ଗୋଟେ ଦେଇଛନ୍ତି, ତା ସହ ଶୁଖିଲା ରୁଟିରେ ଭାଇ, ତା ସହ ଟାଟା ଗ୍ଲୁକୋ ଗୋଟେ, ତା ସହ ମୁଁ ଆଇଟମ୍ ଦେଖେଇ ଦେଉଛି। ଏଇଟା ହେଉଛି ପୁରା ଷ୍ଟାର୍ଟର୍ ଆଇଟମ୍ ସାଇଡ଼୍ଟା, ଆମର ରହୁଛି ଭଜା ଗୋଟେ ରହୁଛି, ଏଇଟା ହେଉଛି ଭେଣ୍ଡି ଭଜା ପୁରା, ଏଇଟା ଚିପ୍ସ ଗୋଟେ ଟାଇପ୍ର ଗୋଟେ ରହୁଛି, ଏଇଟା ଆଚାର, ଶାଗ, କାକୁଡ଼ି ସାଲାଡ଼, ଏଇଟା ହେଉଛି ବଡ଼ି ଚୁରା, ତା'ପରେ ଏଇଟା ହେଉଛି ନନଭେଜ୍ ସାଇଡ଼୍ଟା, ଏଇଟା ନନଭେଜ୍ରେ ହେଉଛି ଏଇଟା ଆମର ଦେଶୀ ଚିକେନ୍ଟା, ଏଇଟା ମଟନ୍ଟା, ଏଇଟା ହେଉଛି ଅଣ୍ଡା, ଏଇଟା ପ୍ରନ୍, ଏଇଟା ମିଠା ଗୋଟେ ଦେଇଛନ୍ତି, ଆଉ ଗୋଟେ ପାଟି ଖାଇସାରିଲା ପରେ ପାଟି ମିଠା କରିବ ଗୋଟେ, ଆଉ ଏଇଟା ଦେଇଛନ୍ତି ଏଇଟା ମାଛ ମୁଣ୍ଡ ଏଇଟା ହେଉଛି ଛେଞ୍ଚିଡ଼ାଟା, ଏଇଟା ହେଉଛି ଚିଲି ଫିସ୍, ଦହି ବାଇଗଣ ଭଜା, ଏଇଟା ଦେଇଛନ୍ତି ଏଇଟା ନର୍ମାଲ ଚିକେନ୍ଟା ନା, ବ୍ରଏଲର୍ ଚିକେନ୍ଟା, ଏଇଟା ଡାଲି ଗୋଟେ ନାଇଁ ଡାଲିଟା, ଏଇଟା ଗୋଟେ କ'ଣ ଦେଇଛନ୍ତି ଏଇଟା ନାଇଁ, ଏଇଟା ଆଳୁ ତରକାରୀ, ନର୍ମାଲ ଆଳୁ ଗୋଟେ ତରକାରୀଟା ଦେଇଛନ୍ତି, ଏଇଟା ହେଉଛି ଆମର ସଜନା ଛୁଇଁ ଭଜା, ଏଇଟା ବେସର ହଁ, ଏଇଟା ପ୍ଲେନ୍ ଭଜାଟା, ଆଳୁ ଭଜାଟା, ପୋଟଳ କୁର୍ମା, ଏଇଟା ପନିର ଦେଇଛନ୍ତି, ଏଇଟା ଛତୁ ମସରୁମ୍ଟା,
ଏଇଟା ମିକ୍ସ ଭେଜ୍ଟା ଏଇଟା ଡାଲିଟା ଆଉ ଏଇଟା ଖିରିଟା ଖିରିଟା ଦେଇଛନ୍ତି ଆଉ ଟାଟା ଗ୍ଲୁକୋ ଗୋଟେ ତ ଟୋଟାଲ୍ ପ୍ରାଇସ୍ଟା ହେଉଛି ଆର 499 ଟଙ୍କା ବାହୁବଳି ଥାଳି 500 ଟଙ୍କା 500 ତ କେହି ରାଉଣ୍ଡ କରନ୍ତିନି ଗୋଟେ 499 କରିଛନ୍ତି ଆଉ ତା ସହ ଅଲଗା ବି ରହୁଛି ଆପଣ ଯଦି ସ୍ପେଶାଲ ଚାହିଁବେ ଭେଜ୍ ବି ଆଣିପାରିବେ ଯଦି ଭେଜିଟେରିଆନ୍ କେବଳ ଭେଜ୍ ବି ଆଣିପାରିବେ ନର୍ମାଲ 299 ମାନେ ଏଠୁ ଷ୍ଟାର୍ଟିଂ ହେଉଛି 499 ଷ୍ଟାର୍ଟିଂ ଏଠି ଖାଇବା ଗୋଟେ ଡ୍ରବ୍ୟାକ୍ କ'ଣ କହିଦେଉଛି ଷ୍ଟାର୍ଟିଂରୁ ଡ୍ରବ୍ୟାକ୍ ହେଉଛି ଯେ ଆପଣ ଯାହା ବି ଆଣିଛନ୍ତି ଥାଳିରେ ଏତିକି ଲିମିଟେଡ଼୍ ପଛରେ ଯଦି ଆଣୁଛନ୍ତି ସେଇଟା ପ୍ରାଇସ୍ ଆପଣଙ୍କୁ ଏକ୍ସଟ୍ରା ଲାଗିବ ଚାର୍ଜେସ୍ ଲାଗିବ ସେଇଟା ହେଉଛି ଗୋଟେ ଇଏ ବାକି ଖାଇକି ରିଭ୍ୟୁ ଦେବା ଆଉ ଏବେ ଆଉ ବବି ଭାଇ ଅଛନ୍ତି ଆମର ଅଲିଉଡ଼ ସୁପରଷ୍ଟାର ତ ଆମର କ'ଣ ଏମିତି ଭିଡ଼ିଓ କରିବାକୁ ଆସିଥିଲୁ ଭାଇଙ୍କ ସହିତ ଦେଖା ହେଇଗଲା ତ ଭାଇ ଆମର ବାହୁବଲି ଖାଲି ଖାଉଛନ୍ତି ତ ଭାଇ କେମିତି କ'ଣ ଟେଷ୍ଟ ଅଛି ଟିକେ କୁହନ୍ତୁ ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ ମୁଁ ଆଗରୁ ଆସେ ଖାଇବା ପାଇଁ ସ୍ପେଶାଲି ଆଉ ଆଜି ଆସିଛି ଏଇଥିପାଇଁ ଯେହେତୁ ମୋର ସାଙ୍ଗ ବାପି ସେ ରହେ ମେଲବୋର୍ଣ୍ଣରେ ଅଷ୍ଟ୍ରେଲିଆ ଆସିଥିଲା ମୁଁ ଆଜି କାଲିଠୁ କହିଥିଲି ଗୋଟେ ଜାଗାକୁ ଯିବା ଖାଇବା ପାଇଁ ଏଣ୍ଡ ଗୋଟେ ସରପ୍ରାଇଜ୍ ଆମେ ବହୁତ ଜାଗା ସେ ଆସିଲେ ଖାଇବା ପାଇଁ ଯାଉ ବଟ୍ ଏଇଟା ଗୋଟେ ମନୋଜ ନନ୍ଭେଜ୍ ୱାର୍ଲଡ ଯେଉଁ ମନୋଜ ଷ୍ଟାର୍ଟିଂ ତା ବିଜନେସ୍ କଲାବେଳଠୁ ମୋ ସାଙ୍ଗେ ତା'ର ସମ୍ପର୍କ ଏବଂ ଘରକୁ ଯିବା ଆସିବା ଗୋଟେ ତା ଛଡ଼ା ମୋର ସାଙ୍ଗ ଏଠି ବସିଛି ରିତୁ ମୋର ଛୋଟବେଳ ସାଙ୍ଗ ଓଲ୍ଡଟାଉନର ବିଜନେସ୍ମ୍ୟାନ୍ ତା'ର ନିଜର ଅଲ୍ ଓଭର ଓଡ଼ିଶା ପାଥୋଲୋଜି ସେଣ୍ଟର୍ସ ଅଛି ସବୁ ଜିନିଷ ଅଛି ହାଇ ଯଦି ବି ବାହାରୁ କିଏ ଡେଲିଗେଟ୍ସ କିଏ କେଉଁ କଲିଗ୍ସ ମାନେ ଯେଉଁମାନେ ବି ବାହାରୁ ଆସୁଛନ୍ତି ଓଡ଼ିଶାରୁ ଯଦି ଓଡ଼ିଶାର ଟିପିକାଲ ଅଥେଣ୍ଟିକ୍ ଖାଇବା ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠି ପଳେଇ ଆସନ୍ତୁ ମନୋଜ ନନ୍ଭେଜ୍ ୱାର୍ଲ୍ଡ ଏଇ ଗୋଟେ ଥାଳିଟା ଦେଖିଲେ ବି ଆମେ ଯିଏ ଆସୁଛି ଆଗେ ସେ ମୁଁ ଦେଖିଛି ଯେତେ ଜଣ ଆସନ୍ତି ଆଗେ ଗୋଟେ ତା'ର ଫଟୋ ଉଠାନ୍ତି ଗୋଟେ ଭିଡ଼ିଓ କରନ୍ତି ଅପଲୋଡ଼ କରିବା ପାଇଁ ସୋସିଆଲ୍ ମିଡ଼ିଆରେ କାରଣ ଏ ଥାଳିର ଖାସିୟତ ହେଉଛି ସେଇଆ କୌଣସି ଗୋଟିଏ ଆଧାରେ ଡିଶ୍ ଆପଣଙ୍କୁ ଖରାପ ଲାଗିବନି ଲାଗିବ ଯେ ଘରେ ରୋଷେଇ ହେଇଛି ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରୁଛି ଫାର୍ଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ଖାଇବା ପାଇଁ ମୁଁ ମନୋଜ ଡାକିଥିଲେ ମୁଁ ପଳେଇ ଆସିଥିଲି ଖାଇକି ଗଲା ପରେ ଦେଖିଲି ମୋତେ ଇରିଟେଡ଼୍ ଲାଗୁନି ଖାଇବା କାରଣ ଆମେ ଗୋଟେ ଜାଗାରେ ଖାଇଦେଇଗଲେ ଯେମିତି ଟିକେ ଅନଇଜି ଲାଗେ ବେଶୀ ଟିକେ ରିଚ୍ ଖାଇଦେଲେ ତାକୁ ଖାଇଗଲେ ମୁଁ ଲାଗୁଛି ଘରେ ଖାଇଲେ ଯେମିତି ନର୍ମାଲ୍ ସେଭଳିଆ ଲାଗୁଛି ଯେଉଁ କରିଛନ୍ତି ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ଇଏରେ ଆଉ ଏବଂ ଗୋଟେ ବଡ଼ ଜିନିଷ ହେଉଛି ସର୍ଭିସ୍ ସର୍ଭିସ୍ ବହୁତ ବଢ଼ିଆ ଭଲ ଖାଇବା ସାଙ୍ଗରେ ସର୍ଭିସ୍ ଯଦି ଆପଣମାନେ ନିଶ୍ଚିତ ଆସିବେ ଆପଣ ଆଟମସ୍ଫିୟର୍ ଦେଖିପାରୁଥିବେ କେତେ ବଢ଼ିଆ କରି ଖାଉଛୁ କିଛି ଇଏ ନାହିଁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆପଣ ଆସିକି ଥରେ ଟ୍ରାଏ କରନ୍ତୁ ଏଠି ଭଲ ଲାଗିବ ନର୍ମାଲ୍ ଲୋକଙ୍କ ପାଇଁ ରେକମେଣ୍ଡେସନ୍ କେମିତି ରହିବ ବାହୁବଳି ଥାଳିଟା ଆପଣ ଯଦି ଦେବେ ନର୍ମାଲ୍ କି ଆସିବେ ଶୁଣନ୍ତୁ ୟାକୁ ମୁଁ କହୁଛି ଗୋଟେ ଛୋଟିଆ ଝୁପୁଡ଼ି ହୋଟେଲ୍ ଭୁବନେଶ୍ୱର ଯଦି ୟାକୁ ପାଟ ପାଟ କରି ଖାଇବ ମଗେଇକି ଯେଉଁଟା 499 ଥାଳିଟା ଆପଣଙ୍କୁ ମିନିମମ୍ 700-800 ଟଙ୍କା ପଡ଼ିଯିବ ଯଦି ପାଟ ପାଟ କରି ମଗେଇ ଖାଇବ ସେ କେମିତି ୟାକୁ ମନୋଜ ଲାଭ କରୁଛି ଥାଳିରୁ ମୁଁ ଜାଣିନି ମୁଁ ଭାବୁଛି ବୋଧେ ଏଇଟା ଗୋଟେ ଆୱାରନେସ୍ ଚାଲିଛି କିନ୍ତୁ ଲୋକଙ୍କୁ କ୍ୟାପଚର୍ କରିବା ପାଇଁ କ'ଣ ବୁଝିନି ବିଜନେସ୍ କ'ଣ କିନ୍ତୁ ମୁଁ ଯେଉଁ 499 ଥାଳି ମିଳିବନି ମୁଁ ଯଦି କରିଥାନ୍ତି ମୁଁ ଦେଇପାରିନଥାନ୍ତି କିନ୍ତୁ ସେ କେମିତି ଦେଉଛନ୍ତି କ'ଣ କରୁଛନ୍ତି ମୁଁ ଜାଣିନି ବଟ୍ ଏଟା ଏଟାରେ ମୁଁ କହିବି ଯେତିକି ଡିଶ୍ ଅଛି ନା ଯଦି 50 ଟଙ୍କା ଲେଖା ପକାଇବ 30 ଆଇଟମ୍ ଗୋଟେ 50 ରୁପିଜ୍ ପକାଇବ ଯଦି 30 ରୁପିଜ୍ ପକାଅ 30 ଆଇଟମ୍ ତ 900 ଟଙ୍କା ହୋଇଗଲା 499 କିନ୍ତୁ 20 ଟଙ୍କା ପକାଇଲେ ବି 600 ଟଙ୍କା ହୋଇଗଲା ଗୋଟେ ଡିଶ୍ର ଦାମ ଧରାଯିବ ଏତିକି ଆମେ ଯଦି ଖାଇବା ଗୋଟେ ଦରକାର ଯେଉଁ ଘାଣ୍ଟ ଚିଙ୍ଗୁଡ଼ି ଘାଣ୍ଟ ଏତିକି ଗୋଟେ ଦୋକାନ ଖାଇଲେ ଏତିକି ଦେବା ପାଇଁ ହେଲେ ସେ ମିନିମମ୍ ତ 30 ଟଙ୍କା ନେବ ନା ଆମେ 20 ଟଙ୍କା ପକାଇବା 20 ଟଙ୍କା ପକାଇଲେ ବି 600 ଟଙ୍କା ହୋଇଯାଉଛି 30 ଆଇଟମ୍ ତା ସାଙ୍ଗରେ ଭାତ ଫାତ ଗୋଟେ ଏକ୍ସଟ୍ରା ରହିଲା 30 ଆଇଟମ୍ କେବଳ ତୁମର 600 ଟଙ୍କା ହେଉଛି ସେ କେମିତି ଦେଉଛନ୍ତି 499 ମୁଁ ଜାଣିନି ଏତେ ବଢ଼ିଆ କି ରୋଷେଇ କରିକି ମୁଁ ଭାବୁଛି ଏଇଟା ତାଙ୍କର ବିଜନେସ୍ ପଲିସି ଏତେ ଆଗକୁ ବଢ଼େଇବେ କ'ଣ ମୁଁ ଜାଣିନି କିନ୍ତୁ ଏବେ ଯଦି ଚାନ୍ସ ଅଛି ଆସି 499 ଖାଇଦିଅ ଠିକ୍ ଅଛି ଭାଇ ବହୁତ ବହୁତ ଧନ୍ୟବାଦ କରାହେଲା ଏବେ ଆମେ କ'ଣ କଲ ଡାଲିଟିକୁ ଭାତରେ ପକାଇବା 2 ଭାତ ଯେଉଁଟା ଲେମନ୍ ରାଇସ୍ ଆଉ ଗୋଟେ ପ୍ଲେନ୍ ରାଇସ୍ ହେଲା ତ ପ୍ଲେନ୍ ରାଇସ୍ଟା ଡାଲି ସହିତ ଫାଷ୍ଟ ଭଲ ଅଛି ଆଉ ଏଇଟା ହେଉଛି ପନିର୍ଟା ଯେଉଁଟା ପନିର୍ ଏଇଟା ଗୋଟେ ଛତୁ ହେଇଛନ୍ତି ଛତୁଟା ଟିକେ ଭଲ ଲାଗୁଛି ପନିର୍ଟା ଛତୁଟା ବେଶୀ ଭଲ ଲାଗେ ନା ପନିର୍ଟା ଟିକେ ମିଠା ଲାଗୁଛି ଛତୁଟା ଟିକେ ଭଲ ଲାଗୁଛି ଆଉ ଏଇଟା ହେଉଛି ଚଳିବ ପୋଟଳ କରମ ଭଲ ଅଛି ଭେଜ୍ ଆଇଟମ୍ ଭଲ ଅଛି ଚଳିବ ନୁହଁ ମିକ୍ସ ଭେଜ୍ଟା ବଢ଼ିଆ ଲାଗୁଛି ଆକ୍ଚୁଆଲି ମାନେ ଟିକେ ଖଟା ମିଠା ଫ୍ଲେଭର ଆସୁଛି ଆଉ ଖଟା ଖଟା ଟିକେ ଲାଗୁଛି ଆଉ ଏଇଟା କ'ଣ ଦେଶୀ ଚିକେନ୍ ଏବେ ବାହାରିବ ରିଅଲ ମଜା ଚଳିବ ଦେଶୀ ଚିକେନ୍ ଭଲ ଲାଗିବ ଚୋବେ ଉଠୁଛି ଏଠି ଆଉ
ଦେଶୀ ଚିକେନ୍ର ଗୋଟେ ଜିନିଷ ହେଉଛି ଦେଶୀ ଚିକେନ୍ଟା ଆକ୍ଚୁଆଲି ମଟନ୍ ଭଳିଆ ଲାଗେ, କିନ୍ତୁ ମଟନ୍ଠାରୁ ସେଇଟା ଟିକିଏ ଟାଣ ଲାଗିବ ବେଶୀ, ତା'ର ଟେଷ୍ଟ ଗୋଟେ ଫ୍ଲେଭର୍ଟା ଭଲ ହେଲା। ଆଉ ନର୍ମାଲ ଚିକେନ୍ ଏଇଟା ଖାଇବ ସେଇଟା ଖାଇବ ତୁମକୁ ଛାଡ଼ିବ, ଚିକେନ୍ ତ ନର୍ମାଲ ଲାଗିବ, ପ୍ରନ୍ଟା ତ ମୋ ଫେଭରେଟ୍, ମାନେ ମଟନ୍ ଯେତିକି ଫେଭରେଟ୍ ପ୍ରନ୍ ବି ସେତିକି ଫେଭରେଟ୍। କେମିତି ଲାଗୁଛି ପ୍ରନ୍ଟା? ବହୁ ଭଲ ଲାଗୁଛି, ମଟନ୍ର ଗ୍ରେଭିଟା ଟିକିଏ ଅଲଗା ଲାଗୁଛି, ମାନେ ଏଇଟା ମଟନ୍ ଗ୍ରେଭି ଭଳିଆ ହେଇଛି, ସେଟା ଟିକିଏ ରେଡ୍ କଲର୍ ହେଇଯାଇଛି ନା, ସ୍ମୁଥ ବି ଅଛି, ମସଲା ଦେଖିପାରୁଛ ତ, ମୋତେ ଲାଗୁଛି ମଟନ୍ଟା ଟିକିଏ ବେଶୀ ଭଲ ଲାଗିବ, ମାନେ ଏଇଟା କଷା ଟାଇପ୍ର କଷା ଟାଇପ୍ର କରୁଛନ୍ତି, ଏକ ନମ୍ବର ହେଇଛି। ମଟନ୍ ଖାଇଲା ମାନେ ଆଉ ତୁମକୁ କିଛି ଖାଇବାକୁ ଇଚ୍ଛା ହେବନି, ଥରେ ଗୋଟେ ପିସ୍ ଖାଇବ ଆଉ ତୁମକୁ ସବୁ ଲାଗିବ, ନାଇଁ ଆଉ ଆଉ କିଛି ଭଲ ନୁହଁ। ମଟନ୍ଟା କଷା ଟାଇପ୍ର କରୁଛନ୍ତି, ମାନେ ଗ୍ରେଭି ଟିକିଏ ରଖୁଛନ୍ତି, ଆଉ ଟେଷ୍ଟଟା ଭଲ ଲାଗୁଛି, ମଟନ୍ ଆକ୍ଚୁଆଲି ଟେଷ୍ଟଟା ଭଲ ଲାଗୁଛି, ମାନେ ଦେଶୀ ଚିକେନ୍ଟା ଯେତିକି ଟେଷ୍ଟ ଲାଗିବା ତ ଲାଗୁଛି, ମାନେ ଚଳିବ ସେମିତି ଏତେ ଇଏ ନାହିଁ ଚଳିବ, କିନ୍ତୁ ମଟନ୍ଟା ଭଲ ଲାଗୁଛି। ଲାଷ୍ଟକୁ ଏ ଯେଉଁ ଜିନିଷଟା ଏଇଟା ଖାଇଲା ପରେ ଆମର କମ୍ପ୍ଲିଟ୍ ହେବ, ରସଗୋଲା ନାଇଁ, ରସଗୋଲା ସେଇଟା ହେଉଛି ଇଏ ଗୋଲାପଜାମୁ, ରସଗୋଲା ତ ଆମର ନା, ରସଗୋଲା ଆମର ଭାଇ, ଆମର ଓଡ଼ିଶାର ରସଗୋଲା କଥା କହିପାରିବିନି, ରସଗୋଲା ଭାଇ ଓଡ଼ିଶାର ଆଉ କାହାର ନୁହଁ, ରସଗୋଲା ଓଡ଼ିଶାର। ଖାଇବା ଅଲମୋଷ୍ଟ ମାନେ ଅଧା ତ ରୁବୁଆକୁ ଆମର ଖାଇଦେଲେ, ତାଙ୍କର ପେଟ ଫୁଲ୍ ହେଇଗଲା, ବାକି ମୁଁ ଆଉ ଟିକିଏ ରହିଲା ଲେମନ୍ ରାଇସ୍ ସବୁ ରୁବୁଆକୁ ସାରିଦେଲେ, ବାକି ମୁଁ ତ ଖାଇବି ଆଇଟମ୍ ଥୁଆଇଛି ନା, ସବୁ ଆଇଟମ୍ ଥୁଆଇଛି, ଅଳ୍ପ ଖାଇଦେଲେ, ବାକି ମୁଁ ଆଗ ରିଭ୍ୟୁ ଦେଇଦେଉଛି ତା'ପରେ ଖାଇବି, କାରଣ ଖାଇକି ରିଭ୍ୟୁ ଦେଇ ହେବନି ଏତେ ଆଇଟମ୍। 479 ବହୁତ ବଢ଼ିଆ ଅଛି, ମାନେ ଦୁଇ ଜଣ ଖାଇବେ, ଜଣେ ଜଣେ ତ ଖାଇବେନି, ଦୁଇ ଜଣ ଖାଇବେ 479, ଜଣଙ୍କ 250 ପଡ଼ିବ, ମାନେ ବହୁତ ବଢ଼ିଆ ଅଛି, ମାନେ ନର୍ମାଲ ଆପଣ 250 ରୁପିଜ୍ ବାହାରେ ଯଦି ଗୋଟେ ନର୍ମାଲ ହୋଟେଲ୍ରେ ବି ଖାଉଛନ୍ତି ତାହେଲେ ଆପଣଙ୍କୁ ଏତେ ଆଇଟମ୍ ମିଳିବନି କେଉଁଠି, ମାନେ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ 7-8 ପ୍ରକାର କି 6-7 ପ୍ରକାର ଆଇଟମ୍ ମିଳିବ। ଆଉ ମଟନ୍ ତ ଆମେ ଗୋଟେ ଗୋଟେ ଜାଗାରେ ଖାଉଛୁ 220-230 ବି ନେଇଯାଉଛନ୍ତି, ଆଉ ଭାଇ 479 ଟଙ୍କାରେ ଏତେ ଆଇଟମ୍ ସର୍ଭ କରୁଛନ୍ତି, ତ ମୁଁ ନିହାତି ରେକମେଣ୍ଡ କରିବି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଟିକେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରେଟିଂସ ଦେବି, ଏଇ ହିସାବରେ ରେଟିଂ ରହିବ 8 ରହିବ, 8-8.5 ରହିବ, ମାନେ ତାଙ୍କର ଓଭରାଲ୍ ମୁଁ ଏଇ ରେଟିଂଟା ଦେଉଛି, ଖାଲି ଟେଷ୍ଟ ପାଇଁ ନୁହଁ, ଟେଷ୍ଟ ପାଇଁ ଦେଉଛି ଆଉ ସର୍ଭିସ୍ ପାଇଁ ଦେଉଛି, ଆଉ ପ୍ରାଇସ୍ଟା ବି ଦେଉଛି, ପ୍ରାଇସ୍ ହିସାବରେ ଆଇଟମ୍ ଯେତିକି ରହୁଛି ତ ମୁଁ ସେଇଟା ମିଶାଇକି ହିଁ ରେଟିଂ ଦେଉଛି, ଖାଇବା ତ ନର୍ମାଲ ଠିକ୍ଠାକ୍ ମାନେ ଟେଷ୍ଟ ଅଛି। ଆଉ ବବି ଭାଇ ତ ଆପଣ କହିଲେ କେମିତି କ'ଣ ଟେଷ୍ଟ, ଆଉ ଯଦି ମୁଁ ଏଇ ଥାଳି ବିଷୟରେ କହିବି ତ ଆପଣଙ୍କୁ 30 ମାନେ ଆଇଟମ୍ ମିଳିବ, 30 ଆଇଟମ୍ ସିଏ ବି ପୁଣି 499 ଟଙ୍କାରେ, ବୁଝିପାରୁଥିବେ, ମାନେ ଯେମିତିକି ବବି ଭାଇ କହିଲେ କି ମାନେ ପର୍ ଆଇଟମ୍କୁ ଯଦି 20 ବି ସେ ରଖୁଛନ୍ତି ତ 600 ହେଉଛି, 20 ଆପଣଙ୍କୁ ବି ମଟନ୍ ଚିକେନ୍ ମିଳିବନି, ମଟନ୍ ରହୁଛି 2-3 ପିସ୍, ଚିକେନ୍ ରହୁଛି ମାନେ ଦେଶୀ ଚିକେନ୍, ବ୍ରଏଲର୍ ଚିକେନ୍ ବି ରହୁଛି, ଚିଙ୍ଗୁଡ଼ି ରହୁଛି, ମାନେ ସବୁ ଏକ୍ସପେନ୍ସିଭ ଜିନିଷ ଗୁଡ଼ାକ ସବୁ ଅଛି ସବୁ, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ହେଉଛି ଲିମିଟେଡ଼୍ ମିଳିବ, ଆଉ ଅନ୍ଲିମିଟେଡ଼୍ ତ ଦେଇପାରିବେନି, ଏତିକି ଜିନିଷ ଯଦି କି ଅନ୍ଲିମିଟେଡ଼୍ ତ କେହି ଦେଇପାରିବେନି କାରଣ ଏତିକି ପ୍ରାଇସ୍ରେ, ତ ଲିମିଟେଡ଼୍ ଆଇଟମ୍ ଅଛି ବୁଝିପାରିଲେ, ବହୁ ଜଣଙ୍କ ମନରେ ଡାଉଟ୍ ଥାଏ, କମେଣ୍ଟ କରନ୍ତି କି ଭାଇ ଏଇଟା ଲିମିଟେଡ଼୍ ନା ଅନ୍ଲିମିଟେଡ଼୍, ଅନ୍ଲିମିଟେଡ଼୍ ମିଳିବନି ଏତିକି ପ୍ରାଇସ୍ ରେଞ୍ଜରେ ବୁଝିପାରିଲେ, ତ ଟେଷ୍ଟ ହିସାବରେ ଦେଖିଲେ ବି ଟେଷ୍ଟ ବହୁତ ଭଲ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଏମିତି ଜାଗା ଯେଉଁଠିକି ସବୁ ଜିନିଷ ଆପଣ ଟେଷ୍ଟ କରିପାରିବେ, କାରଣ ଓଡ଼ିଶାରେ ତ ବାହୁବଳି ଥାଳିର କନସେପ୍ଟ କିଛି ନାହିଁ, ବାହୁବଳି ରୋଲ୍ ଖାଇଥିଲୁ ଆମେ, ବାହୁବଳି ଥାଳିର ଯେଉଁ ଜିନିଷଟା କନସେପ୍ଟ ନେଇକି ଆସିଛନ୍ତି ବହୁତ ଭଲ ଅଛି, ତ ଗୋଟେ ଥରକରେ ଆପଣ ସବୁ ଜିନିଷକୁ ମାନେ ଟ୍ରାଏ କରିପାରିବେ, ତ ମୋ ରେକମେଣ୍ଡେସନ୍ ରହିବ ଏହା କି ଆଉ ଗୋଟେ ଜିନିଷ ମନେ ରଖିବେ ଏଠି ଆସିବା ପୂର୍ବରୁ, ଏଇଟା କୌଣସି ରେଷ୍ଟୁରାଣ୍ଟ ନୁହେଁ, ଗୋଟେ କନଭେନସନ୍ ହଲ୍ ଭଳିଆ, ଏସିରେ ବସିକି ଆରାମସେ ଖାଇବେ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡ ସହିତ ଆସନ୍ତୁ, ମ୍ୟୁଜିକ୍ ସ୍ଲୋ ମ୍ୟୁଜିକ୍ ବାଜୁଛି, ଆରାମସେ ଏସିରେ ବସିକି ଖାଇବେ, 499 ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ଥାଳି, ଆଠୁ ବଡ଼ ଥାଳି ହେଉଛି ଗୋଟେ 1000 ଯେଉଁଟାକି ଏକ୍ସଟ୍ରା ଜିନିଷ କିଛି ଆଡ଼୍ ହେବ, ସେଇଟା ତନ୍ଦୁରୀ ଆଇଟମ୍ ଚିକେନ୍ ସେଇଟା ବଡ଼ଟା, କିନ୍ତୁ ଏଇଟା ହେଉଛି ବାହୁବଳି ଥାଳି, ଏଇଥିରେ ଆପଣଙ୍କୁ 30 ମିଳିବ, ସବୁଠୁ ଲୋଏଷ୍ଟ ହେଉଛି 99, ତ ଭେଜ୍ ନନ୍ଭେଜ୍ ସବୁ ପ୍ରକାର ଭେରାଇଟି ରହୁଛି, ତ ମୁଁ କହିବି ଆପଣମାନେ ତାର ଆସିକି ଟ୍ରାଏ କରନ୍ତୁ, ତ ଆମେ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, କିଛି ଅସୁବିଧା ହେବନି, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଯଦି ଭିଡ଼ିଓ ଭଲ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ, ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓ, ଜୟ ଜଗନ୍ନାଥ।